ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକ ଅନ୍ତର୍ଗତ ପାଟପୁର ପଞ୍ଚାୟତର ତେନ୍ତୁଳିଆ ଗ୍ରାମ। ଏହି ଗ୍ରାମରେ ସ୍ୱାଇଁସାହି ଏବଂ ବାରିକସାହି ଦୁଇଟି ପଡ଼ା ଅଛି। ଯେଉଁ ପଡ଼ାରେ ପାଣିର ସମସ୍ୟା, ଏହି ପାଣି ନଥିବାରୁ କିଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏ ଦୁଇଟି ପଡ଼ା, ଯେଉଁଠିକି 30 ପରିବାର 300 ଲୋକ ବାସ କରନ୍ତି। ଆପଣଙ୍କର ପାଣିର ସମସ୍ୟା ଅଛି ବୋଲି ଆମେ ଶୁଣିବା ପାଇଁ ପାଇଲୁ, କ'ଣ ଏଇଟା ସତ କଥା? ପାଣି ଆମ ଗାଁରେ ଟୋଟାଲ ପାଣି ନାହିଁ। ଏବେ ଖରାଦିନ ଗଡ଼ିଆ ଶୁଖିଯାଇଛି, ଆଉ ପାଇପ୍ ବି ନାହିଁ। ଗୋଟେ ସପ୍ଲାଇ ପାଣି ଦେଇଥିଲେ, ସିଏ ବି ଭାଙ୍ଗି ଯାଇକି ପଡ଼ିଛି। ତା'ପରେ ଯେଉଁ ଟ୍ୟୁବ୍ୱେଲ୍ଟା ଅଛି ଗଭର୍ଣ୍ଣମେଣ୍ଟର, ସେଇଟା ପାଣି ଖରାପ, ସେ ପାଣି ଭଲ ପଡ଼ୁନି। ପିଇବା ପାଇଁ ବି ସେ ପାଣି ଯୋଗ୍ୟ ନୁହଁ, ଏମିତି ଅସୁବିଧା। ବହୁତ ଦୂର ବାଟରୁ ପାଣି ଆଣୁଛୁ, ଆଉ ଗାଧୁଆ କେତେ ବାଟରୁ ପିଇବା ପାଣି ନେଉଛନ୍ତି? ପାଣି ଗୋଟେ କିଲୋମିଟର ଦୂରରୁ ନେଉଛୁ। ପୋଖରୀ ଶୁଖିଲା, ପାଇପ୍ ବି ନାହିଁ, ସପ୍ଲାଇ ବହିଥିଲା ବି ସପ୍ଲାଇ ଭାଙ୍ଗି ଯାଇଛି। ଆଉ ୱାର୍ଡ଼ ନମ୍ବର କହିଲା ଆଇଛି ପାଇପ୍ ବସିବ ବୋଲି, ଦୁଇଟା କେଉଁଠି ଆସିଲାନି। ସରପଞ୍ଚ ଆସିଥିଲା, କ'ଣ ମନା କଲା, ଏମିତି ଆଉ ହଇରାଣ ହେଉଛୁ। ଗୋରୁ ଗାଈ ମଣିଷ ସମସ୍ତେ ହଇରାଣ ହେଉଛୁ, ପାଣି ପାଇଁ ଯାଉଛୁ। ଏ କିଲେ ଦେଢ଼ କିଲୋମିଟର ବାଟ ହେବ ପାଣି ପାଇଁ ଯାଉଛୁ ପାଇପିକି। ଆଉ ଯାହାଫଳରେ କି ଏକେ ତ କୂଅ ପାଣି ନାହିଁ, ପିଇବା ପାଣି ନାହିଁ, ତୃତୀୟରେ ଗଡ଼ିଆ ବି ଶୁଖିକିରି ଫାଟିଛି। ଦେଖନ୍ତୁ ଆପଣ, ଇଏ ଗଡ଼ିଆ ଯୋଗୁଁ ଫେରେ ବି ପାଣି ନାହିଁ, ଦୁଇଟା ପାଣି ନାହିଁ। ଆମେ ପାଣି ପାଇଁ ବଡ଼ ହଇରାଣ ହେଉଛୁ, ପିଇବା ପାଇଁ ପାଣି ନାହିଁ। ଇଏ ଯେଉଁ ପାଣି ଆଣୁଛନ୍ତି ଏପଟରେ ଗୋଟେ ଅଛି, ସେ ପାଇପ୍ ଖରାପ ହେଇଯାଇଛି, ସେ ପାଣି ଦହି ଭଳିଆ ବାହାରୁଛି, ଛେନା ଛେନା, ଭାତ ଭାତ ବି ଠିକ୍ ହେଉନି। ସେଥିପାଇଁ କିଲୋମିଟର ଦେଢ଼ କିଲୋମିଟର ଯିବାକୁ ପଡ଼ୁଛି ଆମକୁ। ଏଇଭଳି ସମସ୍ୟା ଆପଣଙ୍କ ଗାଁରେ ଆପଣଙ୍କର ଏକୁଟିଆ ନା ଆଉ କେତେ ଲୋକଙ୍କର ଅଛି? ଆମ ଗାଁରେ ତ ମୁଁ ଏକୁଟିଆ ରହୁନି ନା, ଗାଁରେ ତ ସମସ୍ତେ ଲୋକ ରହୁଛନ୍ତି। ମୋର ଯେମିତି ଅସୁବିଧା, ସମସ୍ତଙ୍କର ବି ସେମିତି ଅସୁବିଧା ଅଛି। ଆଉ ପିଲା ଛୁଆମାନେ ସମସ୍ତେ ବି ହଇରାଣ ହେଉଛନ୍ତି, ପାଣି ଖରାଦିନ ଅସୁବିଧା ପାଣି ସକାଶେ। ଆଉ ଏଇ ସମସ୍ୟା ବିଷୟରେ ଆପଣ ପ୍ରଶାସନକୁ ଜଣେଇଛନ୍ତି, ମାନେ ସରପଞ୍ଚ, ୱାର୍ଡ଼ ମେମ୍ବର ବା ସମିତି ସଭ୍ୟ କିମ୍ବା ବ୍ଲକରେ? ହଁ ନାଇଁ, ୱାର୍ଡ଼ ମେମ୍ବରକୁ ସରପଞ୍ଚକୁ କୁହାହେଇଥିଲା। ସରପଞ୍ଚ କହିଲେ ଯେ ନାଇଁ, ତୁମର ଏଠି ସାଙ୍କସନ୍ ଆସୁନି, ମାନେ ଗଡ଼ିଆ ଖୋଳିବା ପାଇଁ ନାହିଁ, କି ପାଇପ୍ ବସିପାରିବନି, ଅଛି ଗୋଟେ ପାଇପ୍, ସେଇ ପାଇପ୍ରେ ଚଳେଇ ଦିଅ। ଏହି ସମସ୍ୟାର ସମାଧାନ ପାଇଁ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ, ଯଦି ଆପଣମାନେ ଚାହୁଁଛନ୍ତି ସମସ୍ୟାର ସମାଧାନ ହେଉ, ତାହେଲେ କୁଜଙ୍ଗ ବ୍ଲକରେ ଥିବା ବିଡ଼ିଓ ଅଶୋକ କୁମାର ମହାନ୍ତି, ତାଙ୍କ ନମ୍ବର ହେଉଛି 9437283745। ଏହି ନମ୍ବରରେ କଲ୍ କରି ଚାପ ପକାନ୍ତୁ ଏବଂ କୁହନ୍ତୁ ଯଥାଶୀଘ୍ର ଏହି ସମସ୍ୟାର ସମାଧାନ ପାଇଁ, ଯାହାଫଳରେ କେବଳ ତେନ୍ତୁଳିଆ ଗ୍ରାମର 300 ପରିବାର ନୁହେଁ, ଏଭଳି ଅନେକ ଜାଗାରେ ଅନେକ ସମସ୍ୟା ଅଛି। ଗୋଟିଏ ସମସ୍ୟାକୁ ସମାଧାନ ହେବା ଦେଖିଲା ପରେ ନିଶ୍ଚିତ ଭାବରେ ସବୁ ସମସ୍ୟାର ସମାଧାନ ହୋଇପାରିବ। ମୁଁ ଅନୁପମା, କୁଜଙ୍ଗ ବ୍ଲକ ଜଗତସିଂହପୁର ଜିଲ୍ଲା, ଓଡ଼ିଶାରୁ ଇଣ୍ଡିଆ ଅନହର୍ଡ଼ ପାଇଁ।